ଜଗନ୍ନାଥ ପିଲାମାନେ, ୱେଲକମ୍ ଟୁ GB ଏଡ୍ୟୁସ୍ପାର୍କ। ଆମେ ଏହି ଚ୍ୟାନେଲରେ 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଅପଡେଟ୍ ଓ ଇନଫର୍ମେଟିଭ୍ ଭିଡ଼ିଓ ଆଣିଥାଉ। ଏଥିପ୍ରତି ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଫଲୋ କରିଦିଅନ୍ତୁ। ମୁଁ ତୁମମାନଙ୍କ ପାଇଁ ଆଣିଛି ଏକ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଥିରେ ଯେଉଁ ଆମର ଏହିଥର ସିଲାବସ୍ରେ NEP ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏଥିପାଇଁ ଆମର ବହୁତ ଗୁଡ଼ିଏ ବହି ମଧ୍ୟ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହେବ ଓ ଚେଞ୍ଜ ହୋଇଛି ଓ ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍, ତୃତୀୟ ଓ 8 ପର୍ଯ୍ୟନ୍ତ, ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ବହୁତଟି ବହି ଇଣ୍ଟ୍ରୋଡ୍ୟୁସ୍ ହୋଇଛି ଓ ଲାଗୁ ହେବାର ଅଛି। ସେ ବହି ଗୁଡ଼ିକ କେତୋଟି ବହି ହେଉଛି ସମସ୍ତ ମିଶିକି ଦେଖନ୍ତୁ। ସମସ୍ତ ବହି ମିଶିକି ହେଉଛି ଦେଖନ୍ତୁ ସମସ୍ତ ବହି ମିଶିକି ହେଉଛି ଆମର 55ଟି ଟୋଟାଲ୍ ବହି ହେଉଛି। କେତେଟି? 55ଟି ଟୋଟାଲ୍ ବହି ହେଉଛି। ଦେଖନ୍ତୁ, ଏଇଟା 55ଟି ବହି ହେଉଛି ଟୋଟାଲ୍ ନମ୍ବର ଅଫ୍ ବୁକ୍ସ ହେଲା। ଓ କ'ଣ କ'ଣ ତାହା ମୁଁ ଏବେ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ନେକ୍ସଟ ପେଜ୍କୁ। ପ୍ରଥମ ପେଜ୍ରେ ଯିବା। ଆମେ ଦେଖିବା ଦେଖନ୍ତୁ, ଏଠାରେ ପ୍ରଥମ ଗ୍ରେଡ୍ ବା ପ୍ରଥମ କ୍ଲାସ୍ ପ୍ରଥମେ ଦେଖିନିଅନ୍ତୁ। ଦେଖନ୍ତୁ, ନ୍ୟୁ ଷ୍ଟେଟ୍ ଟେକ୍ସଟ ବୁକ୍ ଲିଷ୍ଟ ଏଜ୍ ପର୍ NEP 2020 କହୁଥିଲି ନା, ଏଥର ନ୍ୟୁଲି NEP ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତାହାକୁ ନେଇ ଏହି ବୁକ୍ ଗୁଡ଼ିକ ନିର୍ମିତ ବା ବନାଯାଇଛି, କ୍ରିଏଟ୍ କରାଯାଇଛି, ଅଥବା ଆପଣ ଯାହା ବୁଝିପାରନ୍ତି ହେଲା। ପ୍ରଥମ କ୍ଲାସ୍ର ପିଲାମାନେ କ'ଣ କ'ଣ ପଢ଼ିବେ ଦେଖନ୍ତୁ। ପ୍ରଥମ କ୍ଲାସ୍ର ପିଲାମାନେ ଦେଖନ୍ତୁ, ମୁଁ ଟେକ୍ସଟ ଚେଞ୍ଜ କରୁଛି କଲର୍ଟି। ଦେଖନ୍ତୁ, ପ୍ରଥମ କ୍ଲାସ୍ର ପିଲାମାନେ ଦେଖନ୍ତୁ କ'ଣ କ'ଣ ଅଛି। ତାଙ୍କର ଯୋଡ଼େ ସବଜେକ୍ଟ ଅଛି। ପ୍ରଥମଟି ହେଲା ଓଡ଼ିଆ ହେଲା। ତାର ନାମ ହେଉଛି ଝୁଲଣ। କ'ଣ? ଝୁଲଣା। କାରଣ ତାର ନାଁ ହେଉଛି ଝୁଲଣା 1 ହେଲା। ତାର ନାମ ହେଉଛି ଝୁଲଣା 1। ଓ ମ୍ୟାଥ୍ର ହେଉଛି ଗଣିତ ଖେଳ ପ୍ରଥମ କ୍ଲାସ୍ର। ଏହିପରି ଭାବରେ ଆମ ଓଡ଼ିଆ ମିଡ଼ିୟମରେ ପ୍ରଥମ କ୍ଲାସ୍ରେ 2ଟି ବହି ଇଣ୍ଟ୍ରୋଡ୍ୟୁସ୍ ହେଉଛି। କେତୋଟି? 2ଟି ବହି ଇଣ୍ଟ୍ରୋଡ୍ୟୁସ୍ ହେଉଛି। ନମ୍ବର ଅଫ୍ ବୁକ୍ସ 2 ହେଲା। ତାପରେ ଦେଖିବା ଦ୍ୱିତୀୟ କ୍ଲାସ୍ର। କ'ଣ ଦେଖିବା? ଆମେ ଦ୍ୱିତୀୟ କ୍ଲାସ୍ର ଦେଖିବା। ଦ୍ୱିତୀୟ କ୍ଲାସ୍ର ଏଥିରେ ମଧ୍ୟ ଗୋଟିଏ ଓଡ଼ିଆ ଓ ଗୋଟିଏ ମ୍ୟାଥ୍ ହେଲା। ଗୋଟେ ଓଡ଼ିଆ, ଗୋଟେ ମ୍ୟାଥ୍। ଓଡ଼ିଆଟା ହେଉଛି ଝୁଲଣା 1, ମ୍ୟାଥ୍ ହେଉଛି ମଜା ମଜାରେ ଗଣିତ। କ'ଣ? ମଜା ମଜାରେ ଗଣିତଟା। ଆଉ ଦ୍ୱିତୀୟ କ୍ଲାସ୍ରେ ମଧ୍ୟ ଏହି ଦୁଇଟିକୁ ମିଶାଇ 2ଟି ବୁକ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି। କେତୋଟି? ନ୍ୟୁଲି ବୁକ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି 2ଟି। ନମ୍ବର ଅଫ୍ ବୁକ୍ସଟା 2ଟି ହେଉଛି। ଆଉ ଚାଲନ୍ତୁ, ତାପରେ ହେଲା ତୃତୀୟ କ୍ଲାସ୍ର ଦେଖିବା। କ'ଣ? ତୃତୀୟ କ୍ଲାସ୍ର ଦେଖିବା। ତୃତୀୟ କ୍ଲାସ୍ର ଇରେଜ୍ କରିଦେବା। ଇରେଜ୍ କରିଦେଲେ ଭଲକି ଦିଶିବ ଆପଣମାନଙ୍କୁ ସମସ୍ତଙ୍କୁ। ଓ ଯେଉଁ ବି ପ୍ରଥମ ଶ୍ରେଣୀ କ୍ଲାସ୍ ମାନେ ଅଛନ୍, ସମସ୍ତ ପିଲାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଟେ। ବହୁତ ଇନଫର୍ମେଟିଭ୍ ଅଟେ। କ'ଣ କି ପ୍ରଥମ ଥର ଚେଞ୍ଜ ହେଉଛି, ସମସ୍ତ ଦେଖିବାକୁ ପଡ଼ିବ। ନୂଆ ବହି ମାନେ ସମସ୍ତ ନୂଆ ବହି ଇଣ୍ଟ୍ରୋଡ୍ୟୁସ୍ ହେବ।
फिर न्यूली बही माने पढ़िबा जानिबा बहुत प्रोसेस था एथिरे ହେଲା। ଓଡ଼ିଆ ବହି ହେଲା କାରଣ ତା ନା ଚେଞ୍ଜ ହେଇଗଲା ଝୁଣନ 2 ଥିଲା ଦ୍ୱିତୀୟରେ, ଲେକିନ୍ ତୃତୀୟରେ ହେଇଗଲା ଭାଷା ମହକ 1, ଭାଷା ମହକ 1 ହେଇଗଲା। ଓ ଇଂଲିଶ ଓ ଏଥର ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ ହେଲା। କ'ଣ ହେଲା? ତୃତୀୟ କ୍ଲାସ୍ରେ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ ହେଲା। ତୃତୀୟ କ୍ଲାସ୍ରେ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ ହେଲା। ତା ନାଁ ହେଲା ପଲ୍ଲବୀ। ତା ନାଁ ହେଲା ପଲ୍ଲବୀ। ତା ନାଁ ହେଲା ପଲ୍ଲବୀ। ଓ ମ୍ୟାଥ୍ର ହେଉଛି ମ୍ୟାଥ୍ର, ତାପରେ ମ୍ୟାଥ୍ ଆସିଲା। ମ୍ୟାଥ୍ର ନାଁ ମଧ୍ୟ ଚେଞ୍ଜ ହେଇଯାଇଛି। ମଜାରେ ଗଣିତଟା ଚେଞ୍ଜ ହୋଇକି ଗଣିତ ମେଲା ହୋଇଗଲା। ଓ ନ୍ୟୁଟା ଏଇଟା AVS ମିନ୍ସ ଏନଭାରମେଣ୍ଟାଲ ଷ୍ଟଡିଜ୍। ତାର ନାଁ ଦିଆଗଲା ବିଚିତ୍ର ଆମର ପୃଥିବୀ। ତାର ନାଁ କ'ଣ ଦିଆଗଲା? ବିଚିତ୍ର ଆମ ପୃଥିବୀ। ଓ ଆର୍ଟ ଓ ଏଜୁକେସନରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ନ୍ୟୁଟା ଗୋଟିଏ ଇନ୍ଦ୍ରଧନୁ ବୋଲି ବହିଟି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଓ ଫିଜିକାଲ୍ ଏଜୁକେସନ୍ ବଲିରେ ସେଥିରେ ଫିଜିକାଲ୍ ଏଜୁକେସନ୍ ଆମ ଶାରୀରିକ କାର୍ଯ୍ୟକ୍ରମ ଏହିପରି ଯୋଗ ଖେଳ ଏହି ବହିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ହେଲା। ଏହି ବହିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଦେଖିବା ଆଜି ପାଇଁ ଏଇ ଯେଉଁ 6ଟି ବହି ଅଛି ତୃତୀୟ କ୍ଲାସ୍ ପାଇଁ 6ଟି, ଆଜି ଏତିକି ଦେଖିବା। ଆଉ କିପରି ଡାଉନଲୋଡ଼୍ କରିବା ମୁଁ ସେଇ ଷ୍ଟେପ୍ଟା ନେକ୍ସଟ ଭିଡ଼ିଓରେ କହିବି। କିପରି ତାହା ଡାଉନଲୋଡ଼୍ କରିବା କିପରି ସହଜ ହେବ ତାହା ମୁଁ ନେକ୍ସଟ କ୍ଲାସ୍ରେ ବତେଇଦେବି। ଏଠି ରହୁଛି। ଜୟ ଜଗନ୍ନାଥ ପିଲାମାନେ।